ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣିଥିବେ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ ଆଡ଼ମିଟ୍ କାର୍ଡ଼ ଏବେ ଆସିଯାଇଛି, ସବୁ ପୋଷ୍ଟ ପାଇଁ ଆସିଯାଇଛି, କେବଳ ଗୋଟେ ପୋଷ୍ଟକୁ ଛାଡ଼ି ଯେଉଁଟା ହେଉଛି ଆପଣଙ୍କର କେଉଁଟା ଯେଉଁଟା ଆପଣଙ୍କ ମେନ୍ସନ୍ ଥିଲା SA.DO, ଯେଉଁଟା ଆପଣଙ୍କ ଡାଟା ଏଣ୍ଟ୍ରି ଅପରେଟର ଯେଉଁଟା ଥିଲା। ଓକେ, ତ ଯେଉଁମାନେ ବି କିଛି ଏବେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଏବଂ ଏଇ SA.DO ଏକ୍ଜାମ୍ କେବେ ହେବ ଏବଂ କେମିତି ଆମେ ପ୍ରିପାରେସନ୍ କରିବା, କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ଏଇ ଭିଡ଼ିଓରେ, ଠିକ୍ ଅଛି? ତ ଆପଣମାନେ କଣ୍ଟିନ୍ୟୁ ଏ ଭିଡ଼ିଓକୁ ଦେଖିପାରନ୍ତି ଯେଉଁମାନେ ଏଇ ଏକ୍ଜାମ୍ ପାଇଁ ଆପ୍ଲାଏ କରିଛନ୍ତି। ଓକେ, ଆଉ ଗୋଟେ କଥା, ଯେଉଁମାନେ ଆମର ଯେଉଁ କ୍ରାସ୍ କୋର୍ସ ଚାଲିଥିଲା, ଯେଉଁମାନେ ଅଲରେଡ଼ି ପେମେଣ୍ଟ କରିଦେଇଥିଲେ ଏବଂ ସେମାନଙ୍କର ଏକ୍ଜାମ୍ 29 କି 1ରେ ଅଛି, ମାନେ ଯେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ ନକରି ଜୁନିୟର ଆସିଷ୍ଟାଣ୍ଟ ପାଇଁ କି ଅନ୍ୟ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ସେମାନେ କ'ଣ କରିବେ ମୁଁ ଏଥିରେ କହିବି। ତ ଟୋଟାଲି ଭିଡ଼ିଓଟାକୁ ଟିକିଏ ଦେଖିବେ, ତାପରେ ଯାହା ବି ଡାଉଟ୍ ହେବ ମୋତେ ଓବିଅସ୍ଲି ପଚାରିପାରିବେ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ଫାର୍ଷ୍ଟ ଆସୁଛି ଆପଣଙ୍କର ଯେଉଁମାନେ ମାନେ ଏ ଯେଉଁ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେଉଛି, ଆଉ ଯେଉଁମାନେ ଏଇଟା ମୁଁ ଖାଲି ସେମାନଙ୍କୁ କହିଦେଉଛି, ତାପରେ ଆମେ ଡିସ୍କସନ୍ କରିବା ହୋଲ୍, ଟିକିଏ ମୋତେ 1 ମିନିଟ୍ ଟାଇମ୍ ଦିଅନ୍ତୁ। ଯେଉଁମାନେ SA.DO ପାଇଁ ଆପ୍ଲାଏ କରିନଥିଲେ, ଓକେ, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିନଥିଲେ ଏବଂ ଆ ଛଡ଼ା ଆଉ ସବୁ ଆଉ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ଅଦର ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ ଏବଂ ସେମାନେ ମୋତେ ପେମେଣ୍ଟ କରିଥିଲେ ଏଇ ଚ୍ୟାନେଲ୍, ଓକେ, ଏଇ କୋର୍ସ ମାନେ ଏ ଯେଉଁ ଆମର କମ୍ପ୍ଲିଟ୍ କୋର୍ସ ପାଇଁ, ଠିକ୍ ଅଛି? ତ ସେମାନେ କ'ଣ କରିପାରିବେ, ଓବିଅସ୍ଲି ସେମାନଙ୍କର କାହାର 29 ଏକ୍ଜାମ୍ ଥିବ, କାହାର 1ରେ ଏକ୍ଜାମ୍ ଥିବ, ଫେବୃଆରୀ 29, ମାର୍ଚ୍ଚ 1ରେ, ତ 24ରୁ ସ୍କୋର୍ ଷ୍ଟାର୍ଟ ହେଲେ, ତ ତାଙ୍କ ପାଇଁ ତ କିଛି ମାନେ ମୁଁ କରିପାରିବି ନାହିଁ ଟୋଟାଲି, ଓବିଅସ୍ଲି। ଓକେ, ତ ସେମାନେ ସେମାନଙ୍କ ପଇସା ରିଟର୍ନ ପାଇପାରିବେ, କିଛି ଇସ୍ୟୁ ନାହିଁ। ତ ଯେଉଁମାନେ ବି ଯେଉଁ ହ୍ୱାଟ୍ସଆପ୍ ନମ୍ବରରୁ ମୋତେ ମାନେ ମେସେଜ୍ କରିଥିଲେ ପେମେଣ୍ଟ କରିସାରିଲା ପରେ, ଯେଉଁ ଟେଲିଗ୍ରାମ୍ ନମ୍ବର ବି ଦେଇଥିଲେ, ସିମ୍ପଲ୍ ସେଇ ମାନେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ କହିପାରିବେ କି, ସେଇ ନମ୍ବରରୁ ମେସେଜ୍ କରିପାରିବେ କି, ସାର୍ ମୋର ମାନେ ଏଇ SA.DO ପାଇଁ ମୁଁ ଆପ୍ଲାଏ କରିନଥିଲି, ଅନ୍ୟ ପୋଷ୍ଟ ପାଇଁ ଆପ୍ଲାଏ କରିଛି, ଆପଣ ମନି ଆପଣଙ୍କ ରିଟର୍ନ ପାଇଯିବେ। ଓକେ, ସେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦେବେ, ସେଇ ନମ୍ବରରୁ ଆପଣ ମନି ରିଟର୍ନ ପାଇଯିବେ, ଦିନେ ଦୁଇ ଦିନ ଭିତରେ ଆପଣ ମନି ରିଟର୍ନ ପାଇଯିବେ। ଓକେ, ତ ବ୍ୟସ୍ତ ହେବେନି, ତ ଆପଣ ମନି ରିଟର୍ନ ପାଇଯିବେ, ଖାଲି ମୋତେ ମେସେଜ୍ କରିଦେବେ କି ସେ ହ୍ୱାଟ୍ସଆପ୍ ନମ୍ବରରେ କି ମୁଁ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିନି। ଓକେ, ବାସ୍, ଆଇ ଥିଙ୍କ୍ ଆପଣ କ୍ଲିୟର୍ ହୋଇଯାଇଥିବେ, ଠିକ୍ ଅଛି? ଆପଣ ମାନେ ସେଇ ଆମ କୋର୍ସରେ ଆଉ ଇନକ୍ଲୁଡ଼୍ ହୋଇପାରିବେ ନାହିଁ, କାରଣ ଓବିଅସ୍ଲି ଆଉ 5-6 ଦିନ ରହିଲା, ଆପଣ କ'ଣ ଅଧିକା ମୁଁ ଆପଣଙ୍କୁ କରିବି ଆଉ। ଓକେ, ଦେଖନ୍ତୁ, ତାପରେ ଆସିବା ଆମର ଏ ଯେଉଁ SA.DO ପାଇଁ ଏକ୍ଜାମ୍ କେବେ ହୋଇପାରେ, ଠିକ୍ ଅଛି? ଏକ୍ଜାମ୍ କେବେ ହୋଇପାରେ, ଆମେ କେମିତି ପ୍ରିପାରେସନ୍ କରିବା, ଦେଖନ୍ତୁ, ଯଦି ଆପଣଙ୍କର ଏଇ ପୋଷ୍ଟ ପାଇଁ, ଓବିଅସ୍ଲି ଏଇ ପୋଷ୍ଟ ପାଇଁ ଆପଣଙ୍କର ମ୍ୟାକ୍ସିମମ୍ ପିଲା ଏଇ ପୋଷ୍ଟ ପାଇଁ ହିଁ ଆପ୍ଲାଏ କରିଥିବେ। ମୁଁ କିଛି ସମୟ ପୂର୍ବରୁ ଲାଇଭ୍ ଆସିଥିଲି, ପ୍ରାୟ ଦେଖୁଥିଲି 98% ଆପଣ କହୁଥିଲେ କ'ଣ, ଆମେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛୁ, ଜଣେ ଦୁଇ ଜଣ କହୁଥିଲେ କି ଆକାଉଣ୍ଟାଣ୍ଟ କିଏ ପାଇଁ ଆପ୍ଲାଏ କରିଥିବେ, ବହୁତ କମ୍ ପିଲା ଥିବେ। ଓକେ, କାରଣ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଏଇ ପୋଷ୍ଟ ଯଦି ଏବେ ହୋଇଥାନ୍ତା, ଏଇ ପୋଷ୍ଟ ପାଇଁ ଯଦି ଏକ୍ଜାମ୍ ଏବେ ହୋଇଥାନ୍ତା, ସେମାନେ ତ ଆଜି ବାହାର କରିଦେଇଥାନ୍ତେ ନା, ତ ବାହାର କରନ୍ତି ମାନେ କ'ଣ, ଓବିଅସ୍ଲି ଏଇଟା କିଛି ଲେଟ୍ ହେବ, ଠିକ୍ ଅଛି? ତ ମୁଁ ଆଇ ଥିଙ୍କ୍ ଆଜି ତ ଲେଟ୍ ହୋଇଗଲାଣି, କାଲି ମାନେ ଅଫିସ୍ ଗଲେ ମୁଁ ତାଙ୍କ ଯେଉଁ କଲ୍ ଅଛି, ଯେଉଁ ନମ୍ବର ଅଛି, ମୁଁ କଲ୍ କରି ପଚାରିଦେବି, ମାନେ ସେ କିଛି ପ୍ରୋବାବିଲିଟି ଡେଟ୍ ଆମକୁ କହିପାରିବେ, ଦେଖିବା, ମୁଁ ଆପଣଙ୍କୁ କଲ୍ କଲେ ଆପଣଙ୍କୁ କନଫର୍ମ କରିଦେବି। ମୋତେ ଲାଗୁଛି ଏଇଟା ଆପଣଙ୍କର ସେମାନେ ମାନେ ମାର୍ଚ୍ଚ ଲାଷ୍ଟ ୱିକ୍ରେ ରଖିଦେଇପାରନ୍ତି, ଠିକ୍ ଅଛି? ମାର୍ଚ୍ଚ ଲାଷ୍ଟ ୱିକ୍, ମୁଁ କାଲି ତାଙ୍କୁ ଫୋନ୍ କଲେ ଯଦି ସେମାନେ କିଛି ଇନଫର୍ମେସନ୍ ଦେବେ ମୁଁ ଆପଣଙ୍କୁ ସେୟାର୍ କରିଦେବି, ଠିକ୍ ଅଛି? ମାର୍ଚ୍ଚ ଲାଷ୍ଟ ୱିକ୍ ଆପଣ ମାନେ ଟାର୍ଗେଟ୍ କରି ଚାଲନ୍ତୁ। ଓକେ, ମାର୍ଚ୍ଚ ଲାଷ୍ଟ ୱିକ୍ ମିନିମମ୍ 20 ତାରିଖ ପରେ ତ ଆପଣ ଟାର୍ଗେଟ୍ କରି ଚାଲନ୍ତୁ, ଠିକ୍ ଅଛି? 20-25 ତାରିଖ ପରେ କି April 1, କାରଣ ଯଦି ହୋଇଥାନ୍ତା ସେମାନେ ଏବେ କରିଦେଇଥାନ୍ତେ, ଠିକ୍ ଅଛି? ଯଦି ଫାର୍ଷ୍ଟ ୱିକ୍ ଏବେ ହୋଇଥାନ୍ତା ସେମାନେ କିଛି ଇନଫର୍ମ କରିଥାନ୍ତେ। ଓକେ, କାରଣ ଅଧିକ ପିଲା ଆପ୍ଲାଏ କରିଛନ୍ତି, ସେମାନଙ୍କୁ ସେବା ସେଣ୍ଟର ଫେଣ୍ଡର ଆରେଞ୍ଜ କରିବା ପାଇଁ ସେମାନଙ୍କୁ ବୋଧେ ଟାଇମ୍ ଲାଗୁଛି, ରାଇଟ୍? ତ ଏବେ ଆମେ କ'ଣ କରିପାରିବା, ଏବେ ଆମେ ଯେଉଁ କ୍ରାସ୍ କୋର୍ସ କମ୍ପ୍ଲିଟ୍ କୋର୍ସ ଲଞ୍ଚ କରୁଥିଲେ, ଠିକ୍ ଅଛି, ଏବେ ଆଉ କମ୍ପ୍ଲିଟ୍ ପଢ଼ିବା ଆମ ପାଇଁ ପସିବଲ୍ ନୁହେଁ, କାରଣ ମୋ ପାଇଁ କିଛି ଅସୁବିଧା ନାହିଁ, ମୁଁ କମ୍ପ୍ଲିଟ୍ ପଢ଼େଇ ଦେଇପାରିବି, କିନ୍ତୁ ଓବିଅସ୍ଲି ଆପଣ ଏକ୍ଜାମ୍ ଡେଟ୍ ବାହାରୁଥିବ, ଆମେ 2-3ଟା ଚାପ୍ଟର ହିଁ କଭର୍ କରିଥିବା, ତ କିଛି ନା ଆପଣଙ୍କୁ ପ୍ରଫିଟେବୁଲ୍ ହେବ ନା ମୋତେ ବି ଭଲ ଲାଗିବ, ଠିକ୍ ଅଛି? ତ ଆପଣ ଏଇ କୋର୍ସକୁ ଉଠେଇ ଦେଇ ଆମେ ଏବେ କ୍ରାସ୍ କୋର୍ସ କରିଦେବା, ଠିକ୍ ଅଛି? ଏଇ କୋର୍ସକୁ ଉଠେଇ ଦେଇ ଆମେ କ୍ରାସ୍ କୋର୍ସ କରିଦେବା, ମୁଁ ଡିଟେଲ୍ସ କହିବି, ଆମେ ପୁଣି କେମିତି ଷ୍ଟ୍ରକ୍ଚର୍ ଚେଞ୍ଜ କରିବା ଏବଂ ଆପଣ କେମିତି ପ୍ରିପାରେସନ୍ କରିବେ ମୁଁ ଆପଣଙ୍କୁ ଡିଟେଲ୍ସ କହିବାକୁ ଯାଉଛି, ଟିକିଏ ୱେଇଟ୍ କରନ୍ତୁ। ଓକେ, ଏବଂ ୟୁଟ୍ୟୁବରେ ଆମେ କେମିତି ପ୍ରିପାରେସନ୍ କରିବା ବି ମୁଁ କହିବି, ତ ସେଥିପାଇଁ ଆପଣ ଟେନସନ୍ ନେବେନି, ଠିକ୍ ଅଛି? ତ ଏଇଟା ଆମେ କ୍ରାସ୍ କୋର୍ସ କରିଦେବା। ତ କ୍ରାସ୍ କୋର୍ସ କଲେ କ'ଣ ହୋଇଯିବ, ଆପଣ ଯେଉଁମାନେ ବି ମୁଁ ଜାଣିନି କିଏ OSSC ଜୁନିୟର କ୍ଲବ୍ କ୍ରାସ୍ କୋର୍ସରେ ଜଏନ୍ କରିଥିଲେ, ଆମେ ଖାଲି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ସେଠି, ଠିକ୍ ଅଛି? ଆମେ କନସେପ୍ଟ ବି ଶିଖିବା, ଏମିତି ନୁହଁ କି ଖାଲି ପ୍ରାକ୍ଟିସ୍ କରି ଚାଲିବା, ଆମେ ଓବିଅସ୍ଲି କନସେପ୍ଟ ବି ଶିଖିବା, କିନ୍ତୁ ପୁରା ଜିରୋରୁ କନସେପ୍ଟ ଶିଖିବାନି, ସେ କ୍ୱେଶ୍ଚିନ୍ ରିଲେଟେଡ୍ ଯେତିକି କନସେପ୍ଟ ଦରକାର ମୁଁ ଆପଣଙ୍କୁ କହିଦେବି, ତା ଛଡ଼ା କିଛି ଏକ୍ସଟ୍ରା ଇନଫର୍ମେସନ୍ କହିଦେବି। ଏବଂ ଧର ଆପଣଙ୍କର ଧର ଟାଇମ୍ ଆଣ୍ଡ ୱାର୍କରେ ଡାଉଟ୍ ଅଛି, ଓକେ, ଟାଇମ୍ ଆଣ୍ଡ ୱାର୍କରେ ଆପଣଙ୍କର ଡାଉଟ୍ ଅଛି,
ତ ଆପଣଙ୍କ ଡିମାଣ୍ଡ ଅନୁସାରେ ମୁଁ ଥରେ ଟାଇମ୍ ଆଣ୍ଡ ୱାର୍କରୁ ଗୋଟେ ସେସନ୍ ରଖିଲେ, ଗୋଟେ ଦୁଇଟା ସେସନ୍ ରଖିଲେ, ଖାଲି ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚିନ୍ ସଲ୍ଭ କଲେ, ଓକେ। ଥରେ ମୁଁ ଆପଣଙ୍କୁ 15 ମିନିଟ୍ ଖାଲି ଇମ୍ପୋର୍ଟାଣ୍ଟ କନସେପ୍ଟ କହିଲି, ତାପରେ ଆମେ କ୍ୱେଶ୍ଚିନ୍ ସଲ୍ଭ କଲେ। ଏଇଟା ଖାଲି ଆପଣ ହିଁ ଏଇଟାକୁ ମଡରେଟ୍ କରିବେ ଆପଣଙ୍କ ଅନୁସାରେ। ଆପଣ ଧର କହିଲେ ଯାହା ବି ଆପଣଙ୍କ ସିଲାବସ୍ରେ ଅଛି, ଥର ପ୍ରୋବାବିଲିଟି କି କିଛି କ୍ୱେଶ୍ଚିନ୍ କରାନ୍ତୁ, ତ ପ୍ରୋବାବିଲିଟିରୁ ଆମେ କରାଇଦେବା, ଠିକ୍ ଅଛି। ନହେଲେ ମୁଁ ଡେଲି କ୍ଲାସ୍ କ'ଣ କରିବି, ମୁଁ ଡେଲି କ୍ଲାସ୍ରେ ସବୁ ଚାପ୍ଟରୁ କିଛି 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 କ୍ୱେଶ୍ଚିନ୍ ନେବି, ଦୁଇ ତିନିଟା ସବୁ ଚାପ୍ଟରୁ କ୍ୱେଶ୍ଚିନ୍ ନେବି, ତ ଆମେ ପ୍ରାକ୍ଟିସ୍ କରିବା, ଓକେ। ବୋଥ୍ ଫର୍ ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ, କ୍ଲିଅର। କେମିତି ଆମେ ପ୍ରିପାରେସନ୍ କରିବା, ମୁଁ ଆପଣଙ୍କୁ କହୁଛି କ୍ରାସ୍ କୋର୍ସରେ, ଠିକ୍ ଅଛି। ଦେଖନ୍ତୁ ଆପଣଙ୍କର କ'ଣ କ୍ୱେଶ୍ଚିନ୍, ମାନେ ଆପଣଙ୍କର ସିଲାବସ୍ ଅଛି, ପରସେଣ୍ଟେଜ୍, ଆଭରେଜ୍, CISI, ପ୍ରଫିଟ୍ ଆଣ୍ଡ ଲସ୍, ଟାଇମ୍ ଆଣ୍ଡ ୱାର୍କ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ପ୍ରୋବାବିଲିଟି। ତ ମୁଁ ତାହେଲେ ଥର ଡେଲି କ୍ଲାସ୍ରେ କ୍ୱେଶ୍ଚିନ୍ ନେବି, ମୁଁ ସବୁ ଚାପ୍ଟରୁ ଦୁଇ ତିନିଟା ଲେଖାଏଁ କ୍ୱେଶ୍ଚିନ୍ ନେବି। ତା ସହ ଗୋଟେ କ୍ଲାସ୍ ଯଦି ଆପଣ କରିବେ, ଆପଣଙ୍କ ସବୁ ଚାପ୍ଟରୁ ସେ ଘଣ୍ଟେ ଭିତରେ ପ୍ରାକ୍ଟିସ୍ ହୋଇଯିବ, ଓକେ। ମନେ ରଖନ୍ତୁ ଆପଣଙ୍କର ଯେଉଁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଅଛି, ଆମେ ଏଥିରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିବା, ଟ୍ରେନ୍ ପ୍ରୋବ୍ଲେମ୍ ବି ପଢ଼ିବା, ଏବଂ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବି ଓବିଅସ୍ଲି ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ ନେବି, ଓକେ। କାରଣ କିଛି ବି ଆସିଯାଇପାରେ, ଠିକ୍ ଅଛି। ତ ମୁଁ ଆପଣ ସବୁ ପ୍ରୋବ୍ଲେମ୍ ନେଇ ଚାଲିବି। ଏବଂ ରିଜନିଂ ଯେଉଁ ଆସିଲା, ରିଜନିଂରେ ଆପଣ ମିରର୍ ଇମେଜ୍, ୱାଟର୍ ଇମେଜ୍, କ୍ୟୁବ୍ ଆଣ୍ଡ ଡାଇସ୍, ରିଲେସନ୍ସିପ୍, ଯେଉଁଟା ଆପଣ ବ୍ଲଡ୍ ରିଲେସନ୍ସିପ୍ ମୁଁ ଆପଣଙ୍କୁ କହିଛି, କୋଡ଼ିଂ, ଡିକୋଡ଼ିଂ, ଏଜ୍ କାଲ୍କୁଲେସନ୍। ତ ରିଜନିଂ ମାନେ ଆପଣଙ୍କୁ ଟିକିଏ କମ୍ ସିଲାବସ୍ ଅଛି ଏବଂ ମାତ୍ର 15 ମାର୍କ ପଡ଼ିବ, ତ ସେ ଅନୁସାରେ ଆମେ ପ୍ରିପାରେସନ୍ କରିବା, ଏକ୍ଜାମ୍ ଇମ୍ପୋର୍ଟାନ୍ସକୁ ଆଖି ଆଗରେ ରଖିକରି। ଏବଂ ବହୁତ ଇଜି ଇଜି ଚାପ୍ଟର ଅଛି, ଠିକ୍ ଅଛି। ଆମେ ରିଜନିଂ ବି କ୍ଲାସ୍ କରିବା, କିନ୍ତୁ ଟିକିଏ ଅଧିକା ଇମ୍ପୋର୍ଟାନ୍ସ ଦେବା ମାଥମେଟିକ୍ସ, କାରଣ ରିଜନିଂ ଆପଣ କରିଦେବେ ଜିନିଷଟା, ଓକେ। ଥର ମିରର୍ ଇମେଜ୍ ପଡ଼ିଲା ନା, ଆପଣ ଆଇଡ଼ିଆ ଲଗେଇ କରିଦେବେ ଜିନିଷଟା, କିନ୍ତୁ ମ୍ୟାଥମେଟିକ୍ସ ଯଦି କନସେପ୍ଟ ନ ଜାଣିଥିବେ କରିପାରିବେନି, ଓକେ। ତ ସେଇଲାଗି ମୁଁ କହୁଛି ଆମେ ମ୍ୟାଥମେଟିକ୍ସ ଟିକିଏ ଅଧିକା ପ୍ରାୟୋରିଟି ଦେବା ଆଜ୍ କମ୍ପାରିଜନ୍ ଟୁ ରିଜନିଂ, ଓକେ। ରିଜନିଂ ଆମେ କ୍ଲାସ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପର୍ ୱିକ୍ରେ ଥର ଆମେ ମନ୍ଡେ ଟୁ ଫ୍ରାଇଡ଼େ କ୍ଲାସ୍ କଲେ ନା, 3ଟା କ୍ଲାସ୍ ମ୍ୟାଥମେଟିକ୍ସ କଲାବେଳେ 2ଟା କ୍ଲାସ୍ ରିଜନିଂର କରିବା, ଠିକ୍ ଅଛି। ତ ଏଇ ଟାଇପ୍ର ମୁଁ ଟାର୍ଗେଟ୍ ରଖିଛି କରିବା ପାଇଁ, ଓକେ। ଏବଂ ଏଇ ଯେଉଁ ଏଜ୍ କାଲ୍କୁଲେସନ୍ ଅଛି, ଏଜ୍ କାଲ୍କୁଲେସନ୍ ଏଇଟା ମୁଁ ଆପଣଙ୍କର ମାଥମେଟିକ୍ସରେ ଇନକ୍ଲୁଡ଼୍ କରିବି, ଠିକ୍ ଅଛି। ଏଜ୍ କାଲ୍କୁଲେସନ୍ ମୁଁ ଆପଣଙ୍କ ମାଥମେଟିକ୍ସ କ୍ଲାସ୍ ନେଲାବେଳେ ଏଜ୍ କାଲ୍କୁଲେସନ୍ ସେଠି ଇନକ୍ଲୁଡ଼୍ ରହିବ। ତ ରିଜନିଂ ଏଇ 4ଟା ହିଁ ଚାପ୍ଟର ଆପଣଙ୍କର ରହିବ, ଠିକ୍ ଅଛି। ଆଉ ରିଜନିଂ ଚାହିଁଲେ ମୁଁ ଆପଣଙ୍କର ଷ୍ଟାର୍ଟିଂ ଟିକିଏ ଭଲକରି ପଢ଼େଇଦେଇ ବି ପାରିବି, ଯେଉଁମାନେ କିଛି ଥର ବ୍ଲଡ୍ ରିଲେସନ୍ ଜାଣିପାରୁନଥିବେ, ମୁଁ ଯେତେ ପ୍ରାକ୍ଟିସ୍ କଲେ କ'ଣ ହେବ, ମୁଁ ଆପଣ ଟିକିଏ କନସେପ୍ଟ ମୋତେ ଯାହା ହେଲେ ବି କହିବାକୁ ପଡ଼ିବ, 15-20 ମିନିଟ୍, ସେଗୁଡ଼ା ମୁଁ କରିଦେବି, ସେଗୁଡ଼ା ସେଥିପାଇଁ ଆପଣ ଟେନସନ୍ ନେବେନି। ଆପଣ ଯେମିତି ଏକ୍ଜାମ୍ରେ ପଢ଼ିଲେ କ୍ୱେଶ୍ଚିନ୍ କରିପାରିବେ ସେଇଭଳିଆ ଆମେ ପ୍ରିପାରେସନ୍ କରିବା, ଓକେ। ତା'ପରେ ଦେଖନ୍ତୁ କରେଣ୍ଟ ଆଫେୟାର୍ସ ଆସିଲା, ଓକେ। କରେଣ୍ଟ ଆଫେୟାର୍ସ ଆମେ କ'ଣ କରିବା, କରେଣ୍ଟ ଆଫେୟାର୍ସ ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ମୁଁ ଆପଣଙ୍କୁ MCQ ଦେଇଦେବି, ଓକେ। MCQ ଦେଇଦେବି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଏବଂ କିଛି ମାନେ ଆପଣଙ୍କୁ ସବଜେକ୍ଟିଭ୍ ଟାଇପ୍ ବି ଦେଇଦେବି, ନହେଲେ କେଉଁଠୁ ପଢ଼ିବେ ମୁଁ କହିଦେବି, ଠିକ୍ ଅଛି। କାରଣ ଦେଖନ୍ତୁ ମୁଁ ଆଉ ଭିଡ଼ିଓ କରିବା ପସିବୁଲ୍ ନାହିଁ, କାରଣ ଟାଇମ୍ ଆମ ପାଖରେ କମ୍, ଓକେ। ତ ସେଇ ଟାଇମ୍ରେ ଆମେ କ'ଣ କରିବା, ଥର କରେଣ୍ଟ ଆଫେୟାର୍ସ ମୁଁ MCQ ଦେଇଦେଲି, ମନ୍ଥଲି ଥର ହେଲା କି ଟପ୍ 100 କି 200 ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଦେଲି, ଆପଣଙ୍କ ମନରେ ଗୋଟେ ଆଇଡ଼ିଆ ଆସିବ, ଯଦି ଟାଇମ୍ ପରମିଟ୍ କଲା, ଏକ୍ଜାମ୍ ଯଦି ଟିକିଏ ଆମର ଲେଟ୍ ହେଲା, ଠିକ୍ ଅଛି। ତ ସେଥିପାଇଁ ମୁଁ କରିଦେଇପାରିବି, କିନ୍ତୁ ଆମେ ଟାର୍ଗେଟ୍ ବେସ୍ ରଖିବା MCQ, କାରଣ ଆମେ ଅଧିକା ଟାଇମ୍ କେଉଁଥିରେ ଦେବା, ମ୍ୟାଥମେଟିକ୍ସ ରିଜନିଂରେ ଦେବା। କାରଣ କରେଣ୍ଟ ଆଫେୟାର୍ସ ଆପଣ ପଢ଼ି ଦେଇପାରିବେ, ମୋର ଭୂମିକା ନାହିଁ ଆପଣ କରେଣ୍ଟ ଆଫେୟାର୍ସ ପଢ଼େଇବାର। ଆପଣ ସିଧା ପଢ଼ିଲେ, କ୍ୱେଶ୍ଚିନ୍ ଆନ୍ସର୍ କଲେ, ପ୍ରାକ୍ଟିସ୍ ହୋଇଗଲେ, ସରିଲା। ଆଉ ଜଣେ କେହି ଦରକାର ନାହିଁ କି ଆପଣ ଜଣେ କରେଣ୍ଟ ଆଫେୟାର୍ସ ପଢ଼େଇବ, ଓକେ। ଯଦି ଟାଇମ୍ ପରମିଟ୍ କଲା, ଓବିଅସ୍ଲି ଆମେ ଡିସ୍କସନ୍ କରିବା, ଏହା ହେଲା ଆମ ପ୍ଲାନ୍, ଠିକ୍ ଅଛି। ଏବଂ ଆପଣଙ୍କର ଯାହା ବି GK ସେକ୍ସନ୍ ରହିଲା, GK ସେକ୍ସନ୍ ଯେନ୍ ଆପଣଙ୍କର ଓଡ଼ିଶାର GK, ଓଡ଼ିଶାର ଆପଣଙ୍କର ଏଠି ପଲିଟି ଅଛି, ଠିକ୍ ଅଛି। ଏଗୁଡ଼ା ଆପଣଙ୍କ ସାର MCQ ସାର୍ ଡିସ୍କସନ୍ କରିବେ, ପ୍ରଭୁ ସାର୍ ଡିସ୍କସନ୍ କରିଦେବେ MCQ, ଏବଂ ଯାହା ବି ତାଙ୍କର ଆପଣଙ୍କର କିଛି ମ୍ୟାଟେରିଆଲ୍ ଦରକାର କି PDF ଦରକାର, ତ PDF ବି ପ୍ରୋଭାଇଡ଼୍ କରିଦେବେ। ଦେଖନ୍ତୁ ଥର ସବଜେକ୍ଟିଭ୍ ରହିଲା ନା, ଥର ସବଜେକ୍ଟିଭ୍ ଆପଣଙ୍କୁ ଥର PDF ଦେଇଦେଲୁ, ତାପରେ ତା ଥ୍ରୋରେ MCQ ଆମେ ଡିସ୍କସନ୍ କରିଦେଲୁ, କାରଣ ସବଜେକ୍ଟିଭ୍ ଆଉ ପଢ଼ିବାକୁ ଏବେ ଟାଇମ୍ ନାହିଁ, ଠିକ୍ ଅଛି। ତ ସବଜେକ୍ଟିଭ୍ ଥର ଆପଣ ପଢ଼ିଲେ, MCQ ଡିସ୍କସନ୍ କରିଦେବୁ, ଥର ସବଜେକ୍ଟରେ କେତେଟା MCQ ଆମେ ଡିସ୍କସନ୍ କରିଦେବୁ, ଓକେ। ମର୍ଣ୍ଣିଂ କେତେବେଳେ କ୍ଲାସ୍ ହେବ ମୁଁ ଆପଣଙ୍କୁ କହିବି କେମିତି କ୍ଲାସ୍ ହେବ, MCQ ଆମେ ଡିସ୍କସନ୍ କରିଦେବା, ଯାହାଫଳରେ ଆପଣଙ୍କ ସବଜେକ୍ଟିଭ୍ ତ ପଢ଼ିଲେ PDF କି ଆପଣ ଯେଉଁଠି ପଢ଼ନ୍ତୁ, ଆପଣ ବହିରୁ ପଢ଼ନ୍ତୁ, ଇଏ ପଢ଼ନ୍ତୁ, ଯାହାର କିଛି ଇସ୍ୟୁ ଥିବ କି ମାଟେରିଆଲ୍ ପାଉନଥିବ, କିଛି ଆମ ଗ୍ରୁପ୍ରେ PDF ସେୟାର୍ ବି କରିଦେବୁ, ସେଥିରେ ଆପଣ କିଛି ବେନିଫିଟ୍ ହୋଇପାରିବେ। ଏବଂ ଭିଡ଼ିଓରେ ଖାଲି MCQ ଆମେ ଡିସ୍କସନ୍ କରିବା, କାରଣ ସବଜେକ୍ଟିଭ୍ ଯଦି ଏବେ ଭିଡ଼ିଓରେ ଡିସ୍କସନ୍ କରିବାକୁ ଲାଗିବା, ତ କୋର୍ସ ସରିବନି, ଓକେ। ବହୁତ ରହିଲାଣି, ଅଳ୍ପ ଦିନ ଭିତରେ ଖାଲି ସବଜେକ୍ଟିଭ୍ ହିଁ ଡିସ୍କସନ୍ କରିଦେବା, ଠିକ୍ ଅଛି। ତ ସବଜେକ୍ଟିଭ୍ ଆପଣ ପଢ଼ିଦେବେ, ଅବଜେକ୍ଟିଭ୍ ଆମେ ଡିସ୍କସନ୍ କରିଦେବା, ଏବଂ ଏଥିରୁ ଯାହା ଡାଉଟ୍ ବାହାରିବ ତ ସବଜେକ୍ଟିଭ୍ ଥ୍ରୋରେ ବି ଡିସ୍କସନ୍ ହୋଇପାରିବ, ସେଇଟା ପର କଥା, ଠିକ୍ ଅଛି। ତାପରେ ଆସିଲା ବେସିକ୍ କମ୍ପ୍ୟୁଟର ନଲେଜ୍ ଆଣ୍ଡ ସେମ୍ ଫର୍ କମ୍ପ୍ୟୁଟର ନଲେଜ୍। ଦେଖନ୍ତୁ କମ୍ପ୍ୟୁଟର ଆପଣଙ୍କୁ କିଛି ମ୍ୟାଟେରିଆଲ୍ ଖାଲି ଦରକାର କେଉଁଠି ପାଇଁ ନା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପାଇଁ, କାରଣ କମ୍ପ୍ୟୁଟର ସବଜେକ୍ଟ ସବୁଠୁ ବେଷ୍ଟ ହେଲା ବୁକ୍, ଓକେ। କେଉଁ ବୁକ୍ ପଢ଼େ ମୁଁ କହିଦେବି, ଟେନସନ୍ ହେବେ, ନହେଲେ କମେଣ୍ଟ ସେସନ୍ ଲେଖିବେ, ପ୍ରାୟ ମୁଁ ବହୁତ ଥର କହିଲି, ନହେଲେ କମେଣ୍ଟ ସେସନ୍ ଲେଖିଦେବେ ମୁଁ କହିଦେବି, ନହେଲେ ଯେଉଁମାନେ ତ ଜଏନ୍ କରିବେ ମୁଁ ଓବିଅସ୍ଲି କହିବି। ଥରେ ସେ ବୁକ୍ରୁ ଉଠେଇ ସବଜେକ୍ଟ ଏବେ ପଢ଼ିବାକୁ ଲାଗିଲେ ନା,
ସବଜେକ୍ଟ ପଢ଼ିଲେ ଥର ଆପଣଙ୍କର କମ୍ପ୍ୟୁଟର କ'ଣ ଅଛି ୱାର୍ଡ଼ ଅଛି ହେଲା, ଥର ୱାର୍ଡ଼ ଆପଣ ସବଜେକ୍ଟ ଥିଓରି ପଢ଼ିବେ, ଆଗ ଥିଓରି ମଷ୍ଟ ପଢ଼ିବେ, ତ ଥିଓରି ପଢ଼ିଲେ ସାର୍ ଦେଲେ, ତାପରେ ୱାର୍ଡ଼ ଉପରେ ଆପଣ 300-400 କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବେ, ସେ ସରିଲା। ତାପରେ ଥର ଏକ୍ସେଲ, ଏକ୍ସେଲ ଥିଓରି ପଢ଼ିଦେଲେ, କୋଶ୍ଚିନ୍ ମୁଁ ଦେଇଥିବି ପ୍ରାକ୍ଟିସ୍ କରିଦେଲେ, ସରିଲା। ତାପରେ ମୁଁ ଭିଡ଼ିଓ କେତେବେଳେ କରିବା, ଥର ଯେତେବେଳେ କମ୍ପ୍ୟୁଟରରେ ଆପଣଙ୍କ ଥର ୱାର୍ଡ଼ ମୁଁ ଥର ଏମ୍ସିକ୍ୟୁ ମୁଁ ଆପଣଙ୍କୁ ଦେଇଛି, ଓକେ, ପାଖାପାଖି ଥର 4000 କି 5000 ଏମ୍ସିକ୍ୟୁ ମୁଁ ଆପଣଙ୍କୁ ଦେଇଥିବି, ଠିକ୍ ଅଛି। ଥର ସେଇଥିରୁ ଆପଣ କିଛି ଡାଉଟ୍ ଆସିଲା, କିଏ ଦୁନିଆ ଥର ଯେଉଁଠୁ ବି ଏମ୍ସିକ୍ୟୁ କରୁଛନ୍ତି, ଆପଣଙ୍କ ଡାଉଟ୍ ଆସିଲା, ସିମ୍ପଲ ଆପଣ ଡାଉଟ୍ ମୋତେ ପଠାଇଦେବେ ହ୍ୱାଟ୍ସଅପ୍ରେ, 20-25 ଡାଉଟ୍ ହେଲା କି ଯେତେ ବି ଡାଉଟ୍ ହେଲା, ଆମେ ଦିନେ କମ୍ପ୍ୟୁଟର କ୍ଲାସ୍ ଲାଇଭ୍ କରିବା, ସବୁ ଡାଉଟ୍ ମୁଁ ଆପଣଙ୍କୁ କ୍ଲିୟର କରିଦେବି। ସେଇ ଭିଡ଼ିଓରେ ଆମେ ଖାଲି ଡାଉଟ୍ କ୍ଲିୟର କ୍ଲାସ୍ ହିଁ କମ୍ପ୍ୟୁଟର ଟାଇପ୍ରେ ରଖିବା, ନହେଲେ ଯଦି ଆପଣ ଡାଉଟ୍ ନ ହେବା ହେଲା, ଇଟ୍ସ ଓକେ, ଓକେ, କାରଣ କମ୍ପ୍ୟୁଟରରେ କିଏ କାହିଁକି ବୁଝାଇବା ଦରକାର ନାହିଁ, ଆମେ ସେତେ ଟାଇମ୍ ୱେଷ୍ଟ କରିବାନି, ଯେଉଁଥିରେ ଯେଉଁଥିପାଇଁ ଯେତିକି ଟାଇମ୍ ଦେବା କଥା ଆମେ ସେତିକି ଟାଇମ୍ ଦେବା, ଓକେ। ଏବଂ ସେମ୍ ଫର୍ ସବୁ, କାରଣ ଆପଣଙ୍କର ଏଗୁଡ଼ା କମ୍ପ୍ୟୁଟର ନିଜେ ପଢ଼ିକି ପ୍ରାକ୍ଟିସ୍ କରିଦେଲେ ହେଇଯିବ, ଓକେ। କମ୍ପ୍ୟୁଟର ପାଇଁ ସେମିତି କିଛି ନାହିଁ କି ଜଣେ ନ ବୁଝେଇଲେ ଆପଣ ବୁଝିପାରିବେନି, ଓବିଏସ୍ଲି ଗ୍ରାଜୁଏସନ୍ ପାସ୍ କରିଛନ୍ତି ମାନେ କମ୍ପ୍ୟୁଟର ପଢ଼ିଦେଲେ ବୁଝିଯିବେ ଏବେ, ଓକେ। ତାପରେ ଏମ୍ସିକ୍ୟୁ କରିଦେବେ, ନହେଲେ ଥର ଆପଣ କହିଲେ ପର୍ଟିକୁଲାର ସାର୍ ମୁଁ ୱାର୍ଡ଼ର ଏଇଟା ବୁଝିପାରୁନି, କି ଥର ଫଣ୍ଡାମେଣ୍ଟାଲ ହେଲା ଯେଉଁ ଫାର୍ଷ୍ଟ ଜେନେରେସନ୍ ସେକେଣ୍ଡ ଜେନେରେସନ୍ ରହୁଛି, ଜେନେରେସନ୍ରୁ କେମିତି କୋଶ୍ଚିନ୍ ଆସିବ ମୁଁ ବୁଝିପାରୁନି, ଏଗୁଡ଼ା କିଛି ଗୋଟେ ମାନେ 15-20ଟା ମୋ ପାଖରେ ଡାଉଟ୍ ଆସିଲେ ମୁଁ ଗୋଟେ କ୍ଲାସ୍ ନେଇଯିବି, ପୁରା ସମରାଇଜ୍ କରି ବୁଝେଇଦେବି ଜିନିଷଟା କ'ଣ, ଓକେ, ବୁଝିପାରୁଛନ୍ତି। ଏବଂ ଆବ୍ରିଭିଏସନ୍ ତ ରହିଲା, ଆପଣ ତ ଖାଲି ପଢ଼ି ମନେ ରଖିବେ ନା, ଆବ୍ରିଭିଏସନ୍ ଜଣେ ପଢ଼େଇବାର ଏତେ କିଛି ଭୂମିକା ନାହିଁ, ଠିକ୍ ଅଛି। ଏବଂ ମୁଁ ସବୁ ବି କରିଦେଇଥାନ୍ତି, କିନ୍ତୁ ମୋ ପାଖରେ ଟାଇମ୍ ବି ନାହିଁ, ଟାଇମ୍ ଲିମିଟ୍ ପରମିଟ୍ କରୁନି ଆମକୁ ଏତେ କାମ କରିବା ପାଇଁ, ଓକେ। ତ ବିଶେଷ କରି ଯେତିକି ଆମେ ଟାଇମ୍ ଲିମିଟ୍ ଭିତରେ ଯେତିକି ଆମେ କୋର୍ସ ଆମ କ'ଣ ଆମ ମାନେ ଯେଉଁ ପ୍ରୟାସକୁ ମ୍ୟାକ୍ସିମାଇଜ୍ କରିପାରିବା, ମୁଁ ସେଇ ଟାଇପ୍ର ଷ୍ଟ୍ରାଟେଜି କରିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି, ଓକେ, ଯାହାଫଳରେ ଆପଣ ହିଁ ବେନିଫିଟ୍ ପାଇବେ। ଯେଉଁଟା ଆପଣ କରିପାରିବେ ମୁଁ ସେଇଟା ଆପଣଙ୍କୁ ଛାଡ଼ିଦେବି, ଓକେ। ଏବଂ ଯେଉଁଟା ମୋ ଟିକେ ହେଲ୍ପ ଦରକାର ଜଣଙ୍କର, ସେଥିରେ ଆମକୁ ହେଲ୍ପ କରିବାକୁ ଚେଷ୍ଟା କରିବୁ, ଠିକ୍ ଅଛି। ଏବଂ ୟେସ୍, ଓବିଅସ୍ଲି ଡାଉଟ୍ ସେସନ୍ କ୍ଲାସ୍ ତ ଓବିଅସ୍ଲି ରହିବ, ଯଦି ଆପଣଙ୍କ ଡାଉଟ୍ ବାହାରିଲା ସେଇଟା ସଲ୍ଭ କରିବାକୁ ମୋତେ ହିଁ ପଡ଼ିବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ଡାଉଟ୍ ଉପରେ ଡିପେଣ୍ଡ କରେ, ଠିକ୍ ଅଛି। ଯଦି ଆପଣ ଡାଉଟ୍ ନ ପଠାଇଲେ ମୁଁ କ'ଣ ଖାଲି ଘଣ୍ଟେ ବସିବି ଖାଲି, ତ ଆପଣଙ୍କ ଡାଉଟ୍ ବାହାରିବା ଦରକାର ନା, ତ ଡାଉଟ୍ ବାହାରିଲା 15-20ଟା ଡାଉଟ୍ ବାହାରିଲା, ଯେଉଁଠୁ ମୋ କ୍ଲାସ୍ କୋଶ୍ଚିନ୍ ହଉ କି ଯେଉଁଠୁ ବି ହଉ ଆପଣ ସେଣ୍ଡ କଲେ ସିମ୍ପଲି ଆମେ ଡିସ୍କସନ୍ କରିଦେବା, ଦିନେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ରାଇଟ୍। ଦେଖନ୍ତୁ କ୍ଲାସ୍ କେତେବେଳେ ହେବ, 9 AM କ୍ଲାସ୍ ହେବ, ମାନେ ଏଇଟା ରେକର୍ଡ଼ିଂ କ୍ଲାସ୍ ମିଳିବ, ଏବଂ 8 PM ଯେଉଁ କ୍ଲାସ୍ ହେବ ଆପଣଙ୍କର ମୁଁ ଲାଇଭ୍ ନେବି, ମ୍ୟାଥମେଟିକ୍ସ ରିଜନିଂ ଏବଂ ଆପଣଙ୍କ GS କ୍ଲାସ୍ ପ୍ରଭୁ ସାର୍ ନେବେ। ମନ୍ଡେ ଟୁ ଫ୍ରାଇଡ଼େ କ୍ଲାସ୍ ହେବ, ଠିକ୍ ଅଛି, ମନ୍ଡେ ଟୁ ଫ୍ରାଇଡ଼େ ଏକ୍ଜାମ୍ ପର୍ଯ୍ୟନ୍ତ କ୍ଲାସ୍ ହେବ। ଏକ୍ଜାମ୍ ମାନେ ଥର ଏକ୍ଜାମ୍ ଥର ଆଡ଼ମିଟ୍ କାର୍ଡ଼ ଯେବେ ଆସିଲା, ଏକ୍ଜାମ୍ ଥର ଆପଣଙ୍କର 29 March ହେଲା ନା, ମ୍ୟାକ୍ସିମମ୍ 27 ପର୍ଯ୍ୟନ୍ତ ଆମେ କ୍ଲାସ୍ କରିବା, ଦିନେ ପୂର୍ବରୁ ଆମେ କ୍ଲାସ୍ କରିବା, ଠିକ୍ ଅଛି। ତ ଆପଣ ସେଥିପାଇଁ ଟେନସନ୍ ନେବେନି, ନା କି ଆଡ଼ମିଟ୍ କାର୍ଡ଼ ଆସିଲା ମାନେ କ୍ଲାସ୍ ବନ୍ଦ ହୋଇଯିବ, ନା, ଏକ୍ଜାମ୍ ଦିନେ ପୂର୍ବରୁ ଆମେ ମ୍ୟାକ୍ସିମମ୍ କ୍ଲାସ୍ କରିବା, ନହେଲେ ଆପଣଙ୍କ ଇଚ୍ଛା ଅନୁସାରେ ଆମେ କ୍ଲାସ୍ କରିବା, ସେଥିପାଇଁ କିଛି ଟେନସନ୍ ନେବେନି, ଓକେ। କୋର୍ସ ବି ରହିବ 450, ଯେଉଁମାନେ ଇନକ୍ଲୁଡ଼୍ ହେବାକୁ ଚାହିଁଥିବେ ନିଶ୍ଚୟ ଇନକ୍ଲୁଡ଼୍ ହୋଇଯିବେ, କାରଣ ଦେଖନ୍ତୁ ଫ୍ରାଙ୍କଲି ମୁଁ OSSS ଟାଇମ୍ରେ ବି ସେୟା ହୋଇଥିଲା, ଏବେ ବି ସେୟା ହେବ, ମୁଁ ସେଠି ପଢ଼ାଇବାକୁ ଲାଗିଲେ ମୋତେ ଟାଇମ୍ ହେବନି ୟୁଟ୍ୟୁବ୍ରେ ପଢ଼ିବା ପାଇଁ, ଓକେ। ୟୁଟ୍ୟୁବ୍ରେ ମୁଁ ପର୍ ୱିକ୍ଲି ଡେଲି ଏବେ ଯେମିତି କରୁଛି ସେମିତି କରିପାରିବିନି, କାରଣ ମୋତେ ଟାଇମ୍ ଇସ୍ୟୁ ହେବ, ଓକେ। ମ୍ୟାକ୍ସିମମ୍ ମୁଁ ଗୋଟେ କି ଦୁଇଟା ୟୁଟ୍ୟୁବ୍ରେ କ୍ଲାସ୍ ଆଣିପାରିବି, ଆଣ୍ଡ ସେମ୍ ଫର୍ GK, ଓକେ, କାରଣ ସେଠି ଅଧିକା ଟାଇମ୍ ଦେବାକୁ ପଡ଼ିବ ଆମକୁ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ତାହେଲେ ନିଶ୍ଚୟ ଇନକ୍ଲୁଡ଼୍ ହୋଇଯିବ, ଯଦି ଆପଣ ସିରିୟସ୍ ପ୍ରିପାରେସନ୍ କରୁଛନ୍ତି, କାରଣ ମନେ ରଖନ୍ତୁ ଆପଣଙ୍କ ହାତରେ ମାତ୍ର 25-30 ରହିଲା, ଠିକ୍ ଅଛି। 30 ମ୍ୟାକ୍ସିମମ୍ ଧରି ଚାଲନ୍ତୁ 30, କାରଣ ମାର୍ଚ୍ଚ ଲାଷ୍ଟ ୱିକ୍ରେ ଆପଣ ଏକ୍ଜାମ୍ ହୋଇପାରେ, 24 ଷ୍ଟାର୍ଟ ହେଲେ କୋର୍ସ, 30 ଆପଣଙ୍କ ପାଖରେ ରହିଲା, ତ ସେ ଅନୁସାରେ ଆପଣ ଇନକ୍ଲୁଡ଼୍ ହୋଇଯିବ ଯଦି ଚାହୁଁଛନ୍ତି। ନହେଲେ ଆପଣ ଘରେ ପଢ଼ିଲେ କ'ଣ ହେବ କି, ଥରେ ଆପଣ ମାନେ ଏକା ଏକା ଲାଗୁଥିବ, ସେଠି ହେଲେ କ'ଣ, ଥର ଗୋଟେ ଡିସ୍କସନ୍ ଗ୍ରୁପ୍ ହେଲା, ଆପଣ ଡିସ୍କସନ୍ କରିବେ କିଏ କେମିତି ପଢ଼ୁଛି, ସେ ପିଲା କେମିତି ପଢ଼ୁଛି, ଏ ପିଲା କେମିତି ପଢ଼ୁଛି, ସମସ୍ତଙ୍କ ସାଙ୍ଗରେ ମିଶିବେ, ତ ଆପଣ ଗୋଟେ ପଜିଟିଭ୍ ଆଟ୍ମୋସ୍ଫିୟର୍ ଆପଣଙ୍କ ପାଇଁ ଆସିବ, ଏବଂ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟ ଲାଗିବ ପଢ଼ିବା ପାଇଁ, ଏକା ଏକା ଲାଗିବନି ଆପଣଙ୍କୁ, ଯେମିତି ଆପଣ ଏକା ପଢ଼ୁଛନ୍ତି, ଆପଣ ହଁ ଆଉ କିଏ ଆଟ୍ମୋସ୍ଫିୟର୍ ଅଛନ୍ତି, ଥର କ୍ଲାସ୍ ହେଲା, ଏ କ୍ଲାସ୍ କଲେ ସେ କ୍ଲାସ୍ କଲେ, ଡାଉଟ୍ ପଚାରିଲେ, ତ ଆପଣଙ୍କ ଡାଉଟ୍ କ୍ଲିୟର ହେଲା, ଆପଣଙ୍କର ସ୍ପିଡ଼୍ ବି ବଢ଼ିବ, କିଛି ଟେକ୍ନିକ୍ ଶିଖିପାରିବେ, ଏବଂ ମେନ୍ କଥା ହେଲା ଜିନିଷ ହେଲା ଆପଣଙ୍କୁ ବୋରିଂ ଲାଗିବନି, ନେଗେଟିଭ୍ ଫିଲ୍ ହେବନି, ଗୋଟେ ପଜିଟିଭ୍ ଆଟ୍ମୋସ୍ଫିୟର୍ ଭଳିଆ ଲାଗିବାକୁ ଲାଗିବ, ଓକେ। ତ କୋର୍ସ ଜଏନ୍ କରିବା ପାଇଁ ମୁଁ କହିଦେଉଛି ପେମେଣ୍ଟ କେମିତି କରିବେ, ସିମ୍ପଲ୍ ପେମେଣ୍ଟ କଥା, ଏଇ ନମ୍ବର୍ରେ ମୋତେ ଫୋନ୍ପେ, ଗୁଗୁଲ୍ ପେ, ଭୀମ୍, ପେଟିଏମ୍, ଯାହା ବି ଆପଣ ଚାହିଁବେ ଏଇ ନମ୍ବର୍ରେ କରିପାରିବେ, ଠିକ୍ ଅଛି। ନହେଲେ ଆକାଉଣ୍ଟ ନମ୍ବର୍ IFSC ଅଛି, ନାଁ ଦେଖେଇବ ଆପଣଙ୍କୁ ସୁଭାଶିଷ ଷଡ଼ଙ୍ଗୀ, ଓକେ, ସୁଭାଶିଷ ଷଡ଼ଙ୍ଗୀ, ଆପଣ ଏଇ ନମ୍ବର୍ରେ ଯାହା ବି ପେମେଣ୍ଟ କରିବାକୁ ଚାହୁଁଥିବେ ଏଇ ଦୁଇଟା ପ୍ରୋସେସ୍ରେ ପେମେଣ୍ଟ କରିପାରିବେ, ଏବଂ ପେମେଣ୍ଟ କରିସାରିଲା ପରେ ଆପଣଙ୍କ ନାଁ ପେମେଣ୍ଟର ସ୍କ୍ରିନ୍ସଟ୍ ନେବେ, ଯେଉଁଠୁ ପେମେଣ୍ଟ କରୁଛନ୍ତି ସ୍କ୍ରିନ୍ସଟ୍ ଲେଖିବେ, ଏବଂ ଆପଣଙ୍କ ଟେଲିଗ୍ରାମ ନମ୍ବର ମୋତେ ଏଇ ହ୍ୱାଟ୍ସଅପ୍ରେ ସେଣ୍ଡ କରିବେ, ଯେଉଁଟା ଚ୍ୟାନେଲ୍ର ହ୍ୱାଟ୍ସଅପ୍ ନମ୍ବର, ଓକେ। ଏବଂ ବହୁତ ପିଲା ପଚାରୁଛନ୍ତି କି ସାର୍ ଯେଉଁ ମୋର ଏଥିରେ ପେମେଣ୍ଟ ମୁଁ କରିପାରୁନି, ମୋ ସାଙ୍ଗ ନମ୍ବର କଲେ ଚଳିବ, ଓବିଅସ୍ଲି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଯେଉଁ ଟେଲିଗ୍ରାମ ନମ୍ବରଟା ଦେବେ, ଥର ଆପଣଙ୍କ ସାଙ୍ଗ ମୋବାଇଲ୍ରୁ ପେମେଣ୍ଟ କରୁଛନ୍ତି ନା, ଯେତେବେଳେ ଟେଲିଗ୍ରାମ ନମ୍ବରଟା ଦେବେ, ଆପଣଙ୍କ ଟେଲିଗ୍ରାମ ନମ୍ବରଟା ଦେବେ, ଆପଣ ଯେଉଁ ନମ୍ବର୍ରେ ଟେଲିଗ୍ରାମ ଖୋଲିଥିବେ, ଠିକ୍ ଅଛି।
ସେଣ୍ଡ କରିଦେବେ ଏଇ ନମ୍ବରରେ, ତାପରେ ଆପଣ କିଛି ସମୟ ଭିତରେ ଗୋଟେ କନଫର୍ମେସନ୍ ମେସେଜ୍ ପାଇଯିବେ, ବାସ୍। ମୁଁ ଗ୍ରୁପ୍ ଏବେ କ୍ରିଏଟ୍ କରିବିନି, ଗ୍ରୁପ୍ କ୍ରିଏଟ୍ ଆପଣଙ୍କର ଆଇ ଥିଙ୍କ ମୁଁ କରିବି 23 ତାରିଖ ଦିନ ଗ୍ରୁପ୍ କ୍ରିଏଟ୍ କରିବି, ସେଥିରେ ଆଡ୍ ହୋଇଯିବେ, ତାପରେ ଆମେ 24 ତାରିଖଠୁ ଆମର କ୍ଲାସ୍ ଷ୍ଟାର୍ଟ ହୋଇଯିବ, ଠିକ୍ ଅଛି। ଏବଂ ଯଦି କିଛି ଡାଉଟ୍ ରହୁଛି ଆପଣ ଏଇ ନମ୍ବରରେ ସିମ୍ପଲ୍ ପଚାରିପାରିବେ। ଏବଂ ଆଉ ଥରେ ମୁଁ କହୁଛି, ଯେଉଁମାନେ ଏସ୍ଏ କମ୍ ଡିଓ ପୋଷ୍ଟ ପାଇଁ ଆପ୍ଲାଏ କରିନାହାନ୍ତି ଏବଂ ମୋତେ ସିମ୍ପଲ୍ ହ୍ୱାଟ୍ସଅପ୍ରେ ଲେଖିଦେବେ, ତାଙ୍କ ପଇସା ସେମାନଙ୍କୁ ରିଟର୍ନ ମିଳିଯିବ, ଓକେ। ତ ସେଥିପାଇଁ ଆଉ ହ୍ୱାଟ୍ସଅପ୍ରେ ଆଡୁ ମାନେ ଲେଖିବେନି କି କ'ଣ କରିବୁ ଆମେ, ମୁଁ ଦୁଇ ଥର କହିଲିଣି, ଆପଣ ଖାଲି ଲେଖିଦେବେ କି ମୁଁ ଆପ୍ଲାଏ କରିନି, ଯେଉଁମାନେ ପେମେଣ୍ଟ କରିଛନ୍ତି ଓବିଅସ୍ଲି ରିଟର୍ନ ମିଳିଯିବ, ଠିକ୍ ଅଛି। ସେଥିପାଇଁ ଆପଣ ୱରିଡ୍ ହେବେନି, ଟିକିଏ ଟାଇମ୍ ନେବେ, ଦୁଇ ଦିନ ଆପଣଙ୍କୁ ପଇସା ସବୁ ରିଟର୍ନ ମିଳିଯିବ, ଓକେ। ଦିନେ ଟିକିଏ ଟାଇମ୍ ଦେବେ, ବ୍ୟସ୍ତ ହେବେନି। ଆଇ ଥିଙ୍କ ମୁଁ ଆପଣଙ୍କ ସବୁ ଇଏ କ୍ଲିୟର କରିଛି, ଏବଂ ୟୁଟ୍ୟୁବରେ ମୁଁ ଯେତିକି ପାରିବି ପସିବୁଲ୍ କରିବି, କିନ୍ତୁ ମୁଁ ଆପଣଙ୍କୁ ପ୍ରମିସ୍ କରିପାରିନି କି ୟୁଟ୍ୟୁବରେ ମୁଁ ସବୁଦିନ କ୍ଲାସ୍ ଆଣିବି, କାରଣ ମୁଁ ଜାଣିଛି ମୋ ପାଇଁ ପସିବୁଲ୍ ହେବନି, ଓକେ। ତାଙ୍କ ଯେଉଁଦିନ କ୍ଲାସ୍ ହେଲାଣି, ଆଇ ଥିଙ୍କ ସଟର୍ଡ଼େ ସଣ୍ଡେ ଏଇ ଟାଇପ୍ରେ ମୁଁ ସବୁ ୟୁଟ୍ୟୁବରେ କ୍ଲାସ୍ ଆଣିବି, ନହେଲେ ମଝିରେ ତାଙ୍କର ଆପଣଙ୍କର ମିଶାଇକି ଦିନେ ମୁଁ ମ୍ୟାକ୍ସିମମ୍ କରିପାରିବି, ବେଶୀ ମୁଁ କରିପାରିବିନି, ଓକେ। ତ ଯେଉଁମାନେ ଚାହୁଁଛନ୍ତି କଣ୍ଟିନ୍ୟୁଅସ୍ଲି ସିରିୟସ୍ଲି ପ୍ରିପାରେସନ୍ କରିବାକୁ, ନିଶ୍ଚୟ ଏନ୍ରୋଲ୍ ହୋଇଯିବେ କୋର୍ସରେ। କୋର୍ସ ଷ୍ଟାର୍ଟ ହେବ ଆମର 24 ତାରିଖରୁ, ଡେଡିକେଟେଡ୍ କୋର୍ସ ଷ୍ଟାର୍ଟ ହୋଇଯିବ ମନ୍ଡେ ଟୁ ଫ୍ରାଇଡ଼େ, ଓକେ। ଯାହା ବି ଡାଉଟ୍ ଅଛି ଏ କୋର୍ସ ସମ୍ବନ୍ଧୀୟ କି ଯାହା ବି, ମୋତେ ଆପଣ କମେଣ୍ଟ ସେସନ୍ରେ ନହେଲେ ହ୍ୱାଟ୍ସଅପ୍ରେ ପଚାରିପାରିବେ, କମେଣ୍ଟ ସେସନ୍ ବି ପଚାରିବେ, ରିପ୍ଲାଏ ମିଳିଯିବ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ, ଆଶା କରୁଛି ଆପଣ ଏନ୍ରୋଲ୍ ହେବେ ଏବଂ କିଛି ଆମେ ପଜିଟିଭ୍ ଆଟ୍ମୋସ୍ଫିୟର୍ ସୃଷ୍ଟି କରିବା ଏବଂ କିଛି ପଢ଼ିବା, ଯାହା ଯେଉଁଟାକୁ ଆମେ ଏକ୍ଜାମ୍ରେ ୟୁଜ୍ କରିପାରିବା, ଓକେ। ଏବଂ କମ୍ ଟାଇମ୍ରେ କେମିତି ଆପଣ ଟେକ୍ନିକ୍କୁ ମ୍ୟାକ୍ସିମାଇଜ୍ କରିପାରିବେ, ସେଇଟା ହିଁ ଆମେ ଟାର୍ଗେଟ୍ କରିବା ଏକ୍ଜାମ୍ରେ, ଠିକ୍ ଅଛି। ଟେକ୍ କେୟାର୍ ଫ୍ରେଣ୍ଡସ୍।